କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଦିଆସିଲି ଅନ୍ୟ କାହାରିକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜକୁ ଜାଳିଥାଏ। ସେହିଭଳି କ୍ରୋଧ ମଧ୍ୟ ଦିଆସିଲି ଭଳି। କ୍ରୋଧ ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ପ୍ରଥମେ ନିଜକୁ ବର୍ବାଦ କରିଥାଏ। ତେଣୁ ସବୁବେଳେ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ରଜାଙ୍କର ଆଉ ତାଙ୍କ ମନ୍ତ୍ରୀଙ୍କର। ଥରେ ରାଜା ଆଉ ମନ୍ତ୍ରୀ ତାଙ୍କ ସୈନ୍ୟଙ୍କୁ ଧରି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ଘୁରି ବୁଲୁଥାନ୍ତି। ଏ ଭିତରେ ସାଧାରଣ ଅନ୍ୟ ମନସ୍କତାରୁ ରାଜାଙ୍କର ଗୋଟିଏ ଆଙ୍ଗୁଳି କଟିଗଲା। ଆଙ୍ଗୁଳି କଟିଗଲା ତ ସେ ଆସି ମନ୍ତ୍ରୀଙ୍କୁ କହିଲେ, ଦେଖ ମୋ ଆଙ୍ଗୁଳିଟି କଟିଗଲା, ମୁଁ ଏବେ କଣ କରିବି? ମନ୍ତ୍ରୀ କହିଲେ, ବହୁତ ଭଲ ହେଲା, ଆଗକୁ ମଧ୍ୟ ଭଲ ହେବ। ଏଇଆ କହୁଛନ୍ତି କି ରାଜା ଭାରି ଉତ୍କ୍ଷିପ୍ତ ହୋଇଗଲେ ଏବଂ ତାଙ୍କର ସୈନ୍ୟମାନଙ୍କୁ ଆଦେଶ ଦେଲେ କି ମନ୍ତ୍ରୀଙ୍କୁ ନେଇ କାରାଗାରରେ ଭର୍ତ୍ତି କରିଦିଅ। ସୈନ୍ୟମାନେ ମନ୍ତ୍ରୀଙ୍କୁ ନେଇ କାରାଗାରରେ ଭର୍ତ୍ତି କରିବା ପାଇଁ ନେଇଗଲେ। ଏପଟେ ରାଜା ଜଙ୍ଗଲରେ ଶିକାର କରୁ କରୁ କେତେବେଳେ ତାଙ୍କ ସୈନ୍ୟଙ୍କଠାରୁ ଅଲଗା ହୋଇଗଲେ ସେ ନିଜେ ମଧ୍ୟ ଜାଣିନାହାନ୍ତି। ଏମିତି ଯାଉ ଯାଉ ଜଙ୍ଗଲ ଭିତରେ ଏକ ଯାଯାବର ବସ୍ତି ନିକଟରେ ପହଞ୍ଚିଗଲେ। ଯାଯାବରମାନଙ୍କର ସେଦିନ ଏକ ପର୍ବ ଥାଏ। ସେ ପର୍ବରେ ସେମାନେ ଜଣେ ବାହାରର ଲୋକକୁ ବଳି ଦେବାର ଥାଏ। ଜଙ୍ଗଲ ଭିତରେ କିଏ ରାଜା କିଏ ପ୍ରଜା କିଏ ଜାଣୁଛି? ତେଣୁ ଏ ଯାଯାବର ଲୋକମାନେ ରାଜାଙ୍କୁ ଧରି ନେଇଗଲେ ବଳି ଦେବା ଉଦ୍ଦେଶ୍ୟରେ। ତାନ୍ତ୍ରିକ ପୂଜା କରୁଥାନ୍ତି, ବଳି ଚଢ଼ାଇବା ପାଇଁ ରାଜାଙ୍କୁ ନେଇ ସାରିଥାନ୍ତି। ଘାତକ ହାତରେ ଅସ୍ତ୍ର ଧରି ରାଜାଙ୍କ ମୁଣ୍ଡ ଛେଦନ ପାଇଁ ଅପେକ୍ଷା କରିଥାଏ। ସେତେବେଳେ ତାନ୍ତ୍ରିକ ଦେଖିଲେ କି ରାଜାଙ୍କର ଗୋଟିଏ ଆଙ୍ଗୁଳି ନାହିଁ। ତ ସେ ତୁରନ୍ତ କହିଲେ, ଏଇ ଯୋଉ ବ୍ୟକ୍ତି ଏଙ୍କର ଗୋଟେ ଆଙ୍ଗୁଳି ନାହିଁ, ଆଉ ଯଦି କୌଣସି ଲୋକର କୌଣସି ଏକ ଅଙ୍ଗ କଟି ଯାଇଥିବ ତେବେ ତାହା ବଳି ଚଢ଼ାଇବା ଉପଯୋଗୀ ନୁହେଁ। ସେମାନେ ରାଜାଙ୍କୁ ଛାଡ଼ିଦେଲେ। ରାଜା ଖୋଜି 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 ତାଙ୍କ ସୈନ୍ୟମାନଙ୍କ ପାଖରେ ପହଞ୍ଚିଗଲେ ଆଉ ଉଆସକୁ ଫେରିଆସିଲେ। ଏକଥା ରାଜାଙ୍କୁ ବହୁତ ଅନୁଭବ ହେଲା କି ମୋ ହାତଟି କଟି ଯାଇଥିଲା ବୋଲି ମୋତେ ଘାତକ ବଳି ଦେଲା ନାହିଁ। ତାର ଅର୍ଥ ମନ୍ତ୍ରୀ ଯାହା କହିଥିଲେ ନିଶ୍ଚିତ ଭାବରେ ମହତ୍ କଥା କହିଥିଲେ। ସେ ତୁରନ୍ତ ମନ୍ତ୍ରୀଙ୍କୁ କାରାଗାରରୁ ମୁକ୍ତ କରିବା ପାଇଁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ଆଉ ମନ୍ତ୍ରୀଙ୍କୁ ସେ ସବୁ କଥା କହିଲେ। ଏହା ଶୁଣି ମନ୍ତ୍ରୀ କହିଲେ, ଯାହା ହେଲା ଭଲ ହେଲା, ଆଗକୁ ମଧ୍ୟ ଭଲ ହେବ। ଏକଥା ଶୁଣି ରାଜା ହସିଲେ ଆଉ ପଚାରିଲେ, ଏବେ ପୁଣି କଣ ଭଲ ହେଲା? ମନ୍ତ୍ରୀ କହିଲେ, ଦେଖନ୍ତୁ ଆମେ ଦୁଇ ଜଣ ଯାଉଥିଲେ, ଯଦି ଆପଣ ମୋତେ କାରାଗାରରେ ନ ଭର୍ତ୍ତି କରିଥାନ୍ତେ ତେବେ ହୁଏତ ସେମାନେ ମୋତେ ଧରି ନେଇ ବଳି ଚଢ଼ାଇଥାନ୍ତେ। ତେଣୁ ଯାହା ହେଇଛି ଭଲ ହେଇଛି ଏବଂ ଆଗକୁ ମଧ୍ୟ ଯାହା ହେବ ତାହା ମଧ୍ୟ ଭଲ ହେବ। ଶ୍ରୋତାବନ୍ଧୁ, କାହାଣୀ ବହୁତ ଛୋଟ, କିନ୍ତୁ ଆମକୁ ଶିଖାଉଛି କି ସବୁବେଳେ ଜୀବନରେ ନୂଆ ନୂଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ, କାରଣ ଏହା ହିଁ ଜୀବନର ନିୟମ। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ନିଜ ଶରୀରକୁ, ନିଜ ହୃଦୟକୁ, ନିଜ ମନକୁ ସତର୍କ ଏବଂ ପ୍ରସ୍ତୁତ ରଖିବାକୁ ପଡ଼ିବ। ଯେକୌଣସି ପରିସ୍ଥିତି ସହ ଆମକୁ ଲଢ଼ିବା ପାଇଁ ବଳ ଯୋଗାଡ଼ କରିବାକୁ ପଡ଼ିବ, ଆମକୁ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଡ଼ କରିବାକୁ ପଡ଼ିବ। ଯଦି ଆମକୁ କିଏ କେଉଁ କଥା କହିଲା ତେବେ ପ୍ରଥମେ ଆମେ ତାହାକୁ ବୁଝିବା ଉଚିତ ଏବଂ ତାପରେ ତାକୁ କାର୍ଯ୍ୟରେ ଲଗାଇବା ଉଚିତ। ତେବେ ସେଇ କଥା କହିବୁ, ଆପଣମାନେ ନିଜ ବୁଦ୍ଧିର ସହ, ଭଗବାନଙ୍କ ଆଶୀର୍ବାଦ ସହ, ଅନ୍ୟର ଭଲ ପାଇବା ସହ କରି ଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି। वहाँ कौन है तेरा मुसाफिर, जाएगा कहाँ, दम ले ले घड़ी भर, ये छैया पाएगा कहाँ। वहाँ कौन है तेरा मुसाफिर, जाएगा कहाँ, वहाँ कौन है तेरा।